ବିଜେଡିର ଦାଦାଗିରି ସମ୍ବଲପୁରରେ ବିଜେପି କର୍ମୀଙ୍କୁ କଲେ ଆକ୍ରମଣ। ପୋଲିସ ଉପସ୍ଥିତିରେ ଆକ୍ରମଣ ବେଳେ ନୀରବ ଦ୍ରଷ୍ଟା ସାଜିଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଗଣତାନ୍ତ୍ରିକ ଆନ୍ଦୋଳନକୁ ବିଜେଡିର ଭୟ କାହିଁକି? ଆଜି ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ। ଗସ୍ତ ପୂର୍ବରୁ ଗତକାଲି ରାତିରେ କିଛି ବିଜେପି ନେତାଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ଘେରାଉ କରାଯାଉଛି। ଏହି ସମୟରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିଲେ, ତାହା ପୁଣି ପୋଲିସ ଉପସ୍ଥିତିରେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ସିଧାସଳଖ ଯିବା, ଘଟଣାସ୍ଥଳକୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ପ୍ରକୃତରେ ବିଜେଡିର ବିଜେପିକୁ ଏତେ ଭୟ କାହିଁକି? କାରଣ ଯେତେବେଳେ ଗଣତାନ୍ତ୍ରିକର ଅଧିକାର ରହିଛି ଯେ ଆନ୍ଦୋଳନ କରିବା, କିନ୍ତୁ ଯେତେବେଳେ ବିରୋଧୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିନେଉଛି। ଦେଖନ୍ତୁ ମନ୍ଦାକିନୀ, ଯାହା ଆମେ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନ୍ ଯେଉଁ ଚିତ୍ର ଦେଖାଉଥିଲୁ, ଯେ ଏହି ଚିତ୍ରରୁ ଜଣାପଡ଼ୁଥିଲା ଯେ ବିଜେପିକୁ କିଭଳି ଭାବେ ବିଜେଡି ଭୟ କରୁଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଆଉ ଯେଉଁ ଦାବି ରହିଛି ବିଜେପି ତାକୁ ପୂରଣ ନ କରିକି, ଯେତେବେଳେ ବିଜେପି ମାନେ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ତାକୁ ପୂରଣ ନ କରିକି, ଆପଣ ଦେଖନ୍ତୁ ଗତକାଲିଠୁ ବିଜେପି କର୍ମୀମାନଙ୍କୁ ପର୍ଯ୍ୟାୟକ୍ରମେ ସମ୍ବଲପୁର ଜିଲ୍ଲାର ପୋଲିସ ଉଠାଇ ସାରିଛି। ଆଉ ଏବେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ଯେଉଁମାନେ ବିରୋଧ କଲେ ତାଙ୍କୁ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଅଟକାଇଥିଲା। ଆଉ କିଛି ସମୟ ପୂର୍ବରୁ ଦେଖିଲେ ଚିତ୍ର ଯେ ବିଜେଡି କର୍ମୀ ତାଙ୍କୁ କିଭଳି ଭାବେ ଯେଉଁମାନେ କଳା ପତାକା ପ୍ରଦର୍ଶନ କଲେ ମାଡ଼ ମାରିଥିଲେ ତଳେ ପକାଇକି, ଏ ଚିତ୍ର ପୂରାପୂରି ବୟାନ କରୁଥିଲା ଯେ ଏଠିକାର ଯେଉଁ ରହିଛି ସ୍ଥିତି, ଯେତେବେଳେ କୁଚିଣ୍ଡା ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ଆଉ ଏଠି ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ଯିଏ ବିରୋଧ କଲା ତାଙ୍କୁ କେଉଁଠି ନା କେଉଁଠି ମାଡ଼ ମାରିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ଛକ, ଏଇ ଛକ ଇଏ ହେଉଛି ବସ୍ଷ୍ଟାଣ୍ଡ ଛକ, ଏ ବସ୍ଷ୍ଟାଣ୍ଡ ଛକରେ ଦେଖୁଥିବେ ଆପଣ, ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ରହିଛି ଏପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ପୂରାପୂରି ଭାବେ ପୋଲିସର ବ୍ୟାରିକେଡ୍ ଲାଗିଛି, ପୋଲିସ ପହରା ଦେଉଛି, ବନ୍ଦ କରିଛି ଗେଟ୍କୁ। ଅନ୍ୟପଟରେ ଆପଣ ଦେଖୁଥିବେ କେଉଁଭଳି ଭାବେ ଶତାଧିକ ଭାବେ ବିଜେଡି କର୍ମୀ ବର୍ତ୍ତମାନ ସମୟରେ ଏହି ଛକରେ ରହିଛନ୍ତି, କାହିଁକିନା ଏହି ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ବିଜେପି କର୍ମୀମାନେ ଏବେ ବିଜେପି ମହିଳା ନେତ୍ରୀମାନେ ବିଭିନ୍ନ ଦିଗ ଦେଇକି ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ତାଙ୍କର ଦାବି ରହିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନା କରିଛି ଯେ ମମିତା ମେହର ହତ୍ୟା ଘଟଣା କଥା କୁହାଯାଇଛି, ଏହି କଥାକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ଅନେକ ପ୍ରଶ୍ନମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କିନ୍ତୁ ସମସ୍ତ ପ୍ରଶ୍ନର ଜବାବ ଦେବାରେ କେଉଁଠି ନା କେଉଁଠି ବିଜେଡି ବିଫଳ ହେଉଛି। ଅନ୍ୟପଟେ ଆପଣ ଦେଖୁଥିଲେ ଯେଉଁମାନେ ଏବେ ବିଜେଡି କର୍ମୀ ମାନେ ଆକ୍ରମଣ କରୁଥିଲେ, ଇଏ ଘଟଣା ଯଦି ଦେଖିବା କେଉଁଠି ନା କେଉଁଠି ବିଜେଡ଼ିର ଶାସନ କେଉଁଠି ନା କେଉଁଠି ବଳି ଯାଉଛି। ଆଉ ଏଠି ପୂରାପୂରି ପୋଲିସ ମଧ୍ୟ ତୁପ ସାଇଲେଣ୍ଟ ହୋଇକି ରହୁଛି, ବିଜେଡ଼ିର ଯେଉଁ ପାୱାର ରହିଛି ସେଠି ପୋଲିସ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ, କିନ୍ତୁ ଏମାନଙ୍କୁ ଖୁଲମ ଖୁଲା ଛାଡ଼ି ଦେଉଛି, ନିଜ ଇଚ୍ଛା ଯାହା ହେଉଛି ତାହା କରୁଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଯେ ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟୁଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଦେଖନ୍ତୁ ମନ୍ଦାକିନୀ, ଏଇ ଯେଉଁ ଆପଣ ଦେଖୁଥିବେ ଛକ, ଯେଉଁ ଛକ ରହିଛି ଏଇ ଛକରେ କିଛି ସମୟ ପୂର୍ବରୁ ଏଇ ଘଟଣା ଘଟୁଥିଲା, ଯେଉଁ କିଛି ବିଜେପି କର୍ମୀ ଏଇ ଗେଟ୍ ପାଖକୁ ପହଞ୍ଚିଥିଲେ ଆଉ ଏମାନେ କଳା ପତାକା ଧରି ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକି ଆପଣ ଦେଖୁଥିବେ ଯେଉଁଭଳି ଭାବେ ତାଙ୍କ ପତାକାକୁ ଟଣା ଅଟଣା କରାଗଲା, ତାଙ୍କ ବ୍ୟାନର୍କୁ ଘିଚିକି ଚିଡ଼ି ଫାଡ଼ି ଦିଆଗଲା, ଅନ୍ୟପଟେ କିଛି କର୍ମୀ ଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଏଠି କେଉଁଠି ନା କେଉଁଠି ପୋଲିସ ଫୋର୍ସ ରହିଛନ୍ତି, କିନ୍ତୁ ପୋଲିସ ଫୋର୍ସ ମଧ୍ୟ ତାଙ୍କୁ ଯାଇକି କୌଣସି କେଉଁଠି ନା କେଉଁଠି ସୁରକ୍ଷା ଦେଇପାରିଲେନି, ଗୋଟିଏ ବିଜେପି କର୍ମୀକୁ ନିସ୍ତୁକ ଭାବେ ମାଡ଼ ମାରିଲେ, ତାକୁ ତଳେ ପକାଇକି ମାଡ଼ ମାରିଲେ। ଅନ୍ୟପଟେ ଆଉ ଜଣେ ବିଜେପି କର୍ମୀକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ମଧ୍ୟ, ଯାହା ଆମେ ଆମ ନିଜ ସାମ୍ନା ଆଖି ସାମ୍ନାରେ ଦେଖୁଥିଲୁ। ଆପଣ ଦେଖନ୍ତୁ ଏଠି ପୋଲିସ ରହିଛି, କିନ୍ତୁ ଏଇ କେଉଁଠି ନା କେଉଁଠି ପୋଲିସ ସୁରକ୍ଷା ଦେଇପାରିଲାନି, ଗୋଟିଏ ପଟେ ପୋଲିସ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି, ଅନ୍ୟପଟେ ସାଧାରଣ ଜନତାକୁ ଯେଉଁମାନେ ବିରୋଧ କଲେ ବା ଯେଉଁମାନେ ଯାହା ରହିଛି ଗଣତାନ୍ତ୍ରିକ ପଦ ଯେଉଁମାନେ ବିରୋଧ କଲେ ତାଙ୍କୁ କେଉଁଠି ନା କେଉଁଠି ସୁରକ୍ଷା ଦେଇପାରିଲାନି ପୋଲିସ। ଏଠି ପୂରାପୂରି ଯଦି ଲାଗୁଛି ଯେ ଯେଉଁଭଳି ଆମେ ଯଦି କହିବା ଯେଉଁ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ ତାଙ୍କର ଦବଙ୍ଗିରି କଥା, ଦବଙ୍ଗିରି ପାୱାର ଏଠି ଦେଖାଇଦେଲେ, ପୋଲିସ ଉପସ୍ଥିତିରେ ସେମାନେ କିଭଳି କାର୍ଯ୍ୟକଳାପ କରିପାରନ୍ତି ତାହା ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଶହ ଶହ ବିଜେଡି କର୍ମୀ ଏଠି ଉପସ୍ଥିତ ଅଛନ୍ତି, ଆଉ ଯିଏ ବିଜେପି କର୍ମୀ ବା ଯିଏ ବିରୋଧ କଲା ମୁଖ୍ୟମନ୍ତ୍ରୀ ଗସ୍ତିକୁ, ପୋଲିସ ଯିବା ପୂର୍ବରୁ ସେହି ସ୍ଥଳକୁ ବିଜେଡି କର୍ମୀ ପହଞ୍ଚନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଜଷ୍ଟ 11:15 ସମୟରେ ମଧ୍ୟ ପ୍ରଥମ କରି କିଛି ଯୁବ ବିଜେପି କର୍ମୀ ଗୋଟିଏ ପଟୁ ଆସିଥିଲେ, କିଛି ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିରୋଧ କରିବା ପାଇଁ, ସେହି ସମୟରେ ମଧ୍ୟ ଦେଖିଥିଲୁ ଆମେ। ଅନ୍ୟପଟେ ବିଜେଡି କର୍ମୀମାନେ ବ୍ୟାରିକେଡ୍ ଚଢ଼ିକି ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ।
ତା ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଦେଖନ୍ତୁ ଯେ ଏଇ ଛକର ଚିତ୍ର, ଏଇ ଛକରେ ଗୋଟିଏ ପଟେ ମହିଳା ମୋର୍ଚ୍ଚାର କିଛି କର୍ମୀ ଆସିଲେ, ତାଙ୍କୁ ପୋଲିସ ତ ଗିରଫ କରି ଏଠୁ ଉଠେଇ ନେଲା। ଅନ୍ୟପଟେ କିଛି ସମୟ ପୂର୍ବରୁ ଯେଉଁ କିଛି ଯେଉଁମାନେ କଲା ପତାକା ଦର୍ଶନ କଲେ, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅଟକଗଲା। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କେଉଁଠି ନା କେଉଁଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଏଠି ପୁରାପୁରି ଢିଲା ଲାଗୁଛି, କାହିଁକି ନା ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା ଏହି ଚିତ୍ର ହିଁ ଜଣାପଡ଼ୁଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ପ୍ରକୃତରେ ଏହି ଭିଜୁଆଲରେ ମଧ୍ୟ ଦେଖାଯାଉଛି ଯେ କିଛି ବିଜେଡି କର୍ମୀମାନେ ବିଧା ଗୋଇଠା ମାରୁଛନ୍ତି, ଗୋଇଠା ବି ମାରୁଛନ୍ତି। କିନ୍ତୁ ପ୍ରକୃତରେ ଏମାନେ ବିଜୁ ଜନତା ଦଳର କର୍ମୀ ନା ବିଜୁ ଜନତା ଦଳର ଭଡ଼ାଟିଆ ଗୁଣ୍ଡା, ତାହା ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି।